ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆପଣ ଏଇ ତରକାରୀକୁ ଦେଖି ଟିକେ ଭାବୁଥିବେ ଏଇଟା କିଛି ସମଥିଙ୍ଗ କୋପ୍ତା ତରକାରୀ କି ଅଲଗା କିଛି ତରକାରୀ। ତ ଚାଲନ୍ତୁ ଆମେ ଦେଖିବା ଏଇଟା କି ତରକାରୀ ଆଉ ୟା ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ, ଯେଉଁଟାକି ମୁଁ ମୋର ଡେସ୍କ୍ରିପ୍ସନରେ ଲେଖିଦେଇଛି। ଆଉ ମୋର ପୁରା ରେସିପି ଆପଣ ଦେଖିଲା ପରେ ବି କ'ଣ କ'ଣ ୟାର ଆବଶ୍ୟକ ଉପକରଣ ସେଇଥିରେ ବି ଆପଣ ଦେଖିପାରିବେ। ତ ଚାଲନ୍ତୁ ଆମେ ଦେଖିବା ଏଇ ରେସିପିଟା କେମିତି ବନିଛି। ନଡ଼ିଆ ବରା ତରକାରୀ କରିବା ପାଇଁ ହେଲେ ଆମକୁ ଯେଉଁ ବରା ବନେଇବୁ ଆମେ ସେଥିପାଇଁ ଏଇ ନଡ଼ିଆକୁ ପ୍ରଥମେ ଆମେ ବାଟିଦେବା। ତା ଦେହରେ ମୁଁ ଗୋଟେ ଲଙ୍କା ନେଇଛି, କଞ୍ଚା ଲଙ୍କା। ଆପଣଙ୍କ ଛୋଟ ପିଲା ଅଛନ୍ତି ତ ଆପଣ ସେଇ ଅନୁସାରେ ୟୁଜ୍ କରିବେ। ଯଦି ଆପଣଙ୍କୁ ଅଧିକ ସ୍ପାଇସି ଦରକାର ତ ଅଧିକ ସ୍ପାଇସି ବି ୟୁଜ୍ କରିପାରିବେ। ଟିକେ ଜିରା ଦେଇ ଏକୁ ଏଇନା ବାଟିଦେବ। ଦେଖନ୍ତୁ ଏବେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ନେଇଛି, ତାକୁ ମୁଁ ବତୁରେଇ ରଖିଥିଲି। ଏଥିରେ ପକେଇଲି ଆଉ ଅଦା କିଛିଟା, ଗୋଟେ ଛୋଟ ଅଦା ଆପଣ କାଟିକି, ପିଆଜ କଟା ପିଆଜ, ଆଉ ଆପଣ ଟମାଟୋ ପ୍ୟୁରି ବି ୟୁଜ୍ କରିପାରିବେ। ଯଦି ଟମାଟୋ ପ୍ୟୁରି ବି ୟୁଜ୍ କରୁନାହାନ୍ତି ତ ଆପଣଙ୍କୁ ଇଜି ହେବା ପାଇଁ ଏଇ ସମୟରେ ଆପଣ ଗୋଟେ ଛୋଟ ଟମାଟୋକୁ ବି କାଟିକି ୟା ଦେହରେ ମିଶେଇକି ଆପଣ ଗୋଟେ ମସଲା ବନେଇ ପାରିବେ। ଦେଖନ୍ତୁ ଯେଉଁ ନଡ଼ିଆ ଆପଣ ଦେଖିଥିଲି ସେ ତ ବାଟି ହେଇଯାଇଛି। ତା ଦେହରେ ଏବେ ଆମେ କ'ଣ କରିବା, ତାକୁ ଏବେ ଆମେ ଛାଣିବା। ତ ଛାଣିବା ପାଇଁ କ'ଣ କରିବା, ଆମେ ସେଥିରେ ଟିକେ ବେସନ ମିଶେଇବା। ଟିକେ ମାନେ ମୁଁ ଏଇଟା ହାଫ୍ କପ୍ ନେଇଛି, କାରଣ ମୋର ନଡ଼ିଆ ହିସାବରେ ମୁଁ ଏଇଟା ହାଫ୍ କପ୍ ନେଇ ବେସନ ମିଶେଇଛି। ଆପଣ ବେସନ ବଦଳରେ ବି ମଇଦା ମିଶେଇ ପାରିବେ, ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଅଛି ଆପଣ ସେଇ ଅନୁସାରେ ଏକୁ ମିଶେଇବେ। ମିଶେଇଲେ କ'ଣ ହେବ ନା, ଆମେ ଛାଣିଲା ବେଳେ ଏଇଟା ଫିଟିବନି। ଆଉ ୟା ଦେହରେ ଟିକେ ଲୁଣ, ଯେଉଁଟାକି ହାଫ୍ ସ୍ପୁନ୍ ମୁଁ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ନେବେ। ଆଉ ସାମାନ୍ୟ ପାଣି ଦେବେ, କାରଣ ଦେଖନ୍ତୁ ଏମିତିରେ ବି ତ ନଡ଼ିଆଟା ଆମର ବାଇଣ୍ଡିଙ୍ଗ ଅଲରେଡ଼ି ହେଇସାରିଛି। ଟିକିଏ ଖାଲି ଆପଣ ବାଇଣ୍ଡିଙ୍ଗ ଆଉ ଟିକେ ଭଲସେ ହେବା ପାଇଁ ଆପଣ ତା ଦେହରେ ପାଣି ୟୁଜ୍ କରିବେ। ଦେଖନ୍ତୁ ତାପରେ ଆପଣ ଏମିତି ଛୋଟ ଛୋଟ ଗୋଲ ଗୋଲ କରି କୋପ୍ତା ସେପ୍ ବନେଇ ପାରିବେ, କିମ୍ବା ଏମିତି ଟିକେ ଲମ୍ବା ଆକାରରେ ଏମିତି ଟିକେ ପତଳା ଯେତେ କଲେ ବି ଭଲ, ଏମିତି ଛୋଟ ଛୋଟ କରିକି ଆପଣ ରଖିପାରିବେ। ଏମିତି ଗୋଟେ ପ୍ଲେଟ୍ରେ ସଜେଇକି ରଖନ୍ତୁ, ତାକୁ ଆମେ ଛାଣିବା ଏମିତି କରିବେ। ଦେଖନ୍ତୁ ପ୍ଲେଟ୍ରେ ସଜେଇକି ରଖନ୍ତୁ। ଦେଖନ୍ତୁ ମୁଁ ନଡ଼ିଆ ବରା ବନେଇବା ପାଇଁ ତେଲ ଗରମ କରିଦେଇଛି, ଆଉ ତେଲ ବୋଧେ ଗରମ ବି ହେଇଯାଇଛି। ତଥାପି ଆଜ୍ ୟୁଜୁଆଲ୍ ଆମର ତେଲ ଗରମ ହେଇଛି କି ନାହିଁ ଆମେ ଜାଣିବା ପାଇଁ ତ ଆମେ ଗୋଟେ ପକେଇବା ଏମିତି, ଆଉ ତେଲ ଉପରକୁ ଆସିଗଲାଣି ତ ଆପଣ ଦେଖୁଛନ୍ତି। ଆଉ ଏମିତି କରିକି ପକେଇକି ଆମେ କ'ଣ କରିବା, ଏବେ ୱାନ୍ ବାଇ ୱାନ୍ ଆମର ଗୋଟେ ଏ ଯେଉଁ କୋପ୍ତା ବନେଇଛି ଆମେ ନଡ଼ିଆ ବରା ଏମିତି ପକେଇବା। ଆଉ ଆମେ ଏଇନା ଦେଖୁଛେ ଯେ ପକେଇଲା ପରେ ସେଇଟା ଫିଟୁନି, ତ ତା ମାନେ ଆମର ଆମେ ଯେତିକି ବେସନ କିମ୍ବା ମଇଦାଟା ନେଇଛୁ ତ ଆମର ଠିକ୍ ଅଛି, ତ ଆମକୁ ଆଉ ଏକ୍ସଟ୍ରା ବାଇଣ୍ଡିଙ୍ଗ ଦରକାର ନାହିଁ। ତ ଆମେ ଏବେ ୱାନ୍ ବାଇ ୱାନ୍ ସବୁ ଆମର ପକେଇବା। ଦେଖନ୍ତୁ ଇଏ ହେଇଗଲା, ତ ମୁଁ ଏବେ ୟାକୁ କାଢ଼ିଦେବି ଟିସୁ ପେପରରେ, ପୁଣି ନେକ୍ସଟ ଲଟ୍ଟା ୟା ଦେହରେ ପକେଇବି। ଦେଖନ୍ତୁ ବରା ଗୁଡ଼ା କି ସୁନ୍ଦର ହେଇଛି, ଆପଣ ଏମିତି ବି ଖାଲିରେ ବି ଖାଇଲେ ବହୁତ ଟେଷ୍ଟି ଲାଗିବ, ଆପଣ ଏମିତି ବି ଖାଇପାରିବେ। କିନ୍ତୁ ଆମେ ୟା ଦେହରେ ତରକାରୀ କରିବା, ତ ବନିଗଲା। ଆଉ ତା ଦେହରେ ଯେଉଁ ତେଲ ଥିଲା ମୁଁ ଏକ୍ସଟ୍ରା ତେଲ କାଢ଼ିଦେଲି, ଆଉ ମୋର ତରକାରୀ କରିବା ପାଇଁ ଯେତିକି ତେଲ ମୁଁ ଏବେ ସେତିକି ୟୁଜ୍ କରୁଛି। ତ ମୁଁ ସେଥିରେ ଏବେ ଗୋଟେ ପିଞ୍ଚ ଚିନି ପକାଉଛି ଟିକେ କଲର୍ ପାଇଁ, ଆଉ ଯେହେତୁ ଚିନିଟା ପଡ଼ିଲେ ଟିକେ ତରକାରୀଟା ମିଠା ମିଠା ଲାଗିବ, ଭଲ ବି ଲାଗିବ। ଆଉ ଗୋଟେ ଶୁଖିଲା ଲଙ୍କା, ତେଲ ତ ଗରମ ଅଛି ଅଲରେଡ଼ି, ଆଉ ହାଫ୍ ସ୍ପୁନ୍ ଜିରା। ଦେଖନ୍ତୁ ଏଇ ଚିନିର କଲର୍ କେମିତି ଆସିଗଲା। ଏବେ ଆମେ କ'ଣ କରିବା, ସେଇଥିରେ ଆମେ ନେଇଥିବା କାଟିଥିବା ପିଆଜ ସବୁ ପକେଇବା। ଗୋଟେ ତେଜପତ୍ର, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା।
ଦେଖନ୍ତୁ ମୁଁ ଏଇଥିରେ ଥାଳେ ପିଆଜ ୟୁଜ୍ କରୁଛି, କାରଣ ଆମେ ଯେତେବେଳେ ମସଲା ବାଟିଲେ ସେତେବେଳେ ବି ଆମେ ପିଆଜ ପକାଇକି ବାଟିଥିଲୁ। ଦେଖନ୍ତୁ ପିଆଜର କଲର୍ ଟିକେ ଚେଞ୍ଜ ହେଇଆସୁଛି। ତାପରେ ଆମେ ଏଇନା କ'ଣ କରିବା, ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇବା ଆଉ ଅଧା ଚାମଚ ହଳଦୀ ଟିକେ ଗୋଳେଇକି। ଏବେ ଆମେ ଯେଉଁ ବାଟିଛେ ମସଲା, ମୁଁ ଯେଉଁ ଆପଣଙ୍କୁ ବତେଇଥିଲି ଦେଖନ୍ତୁ ଏ ମସଲା, ମୁଁ ଏଇ ମସଲାରେ ଆପଣଙ୍କୁ ସହଜ ଉପାୟରେ ଟମାଟୋ ବାଟିକି ଦେଖାଇଦେଲି। ଆଉ ଆପଣ ଯଦି ଟମାଟୋ ନ ବାଟିବାକୁ ଚାହୁଁଛନ୍ତି, ଅଲଗା ବି ଟମାଟୋ ପିଉରିଥିବ ୟୁଜ୍ କରିପାରିବେ, କଟା ଟମାଟୋ ବି ୟୁଜ୍ କରିପାରିବେ। କିନ୍ତୁ ଆପଣ ଏମିତି ଥରେ କରିକି ଦେଖନ୍ତୁ, ବହୁତ ଇଜି ବି ଲାଗିବ ଆଉ ଖାଇବା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କି ସୁନ୍ଦର କଲର୍ ଆସିଲାଣି। ଏବେ ତା ଦେହରେ ଆମେ ହାଫ୍ ସ୍ପୁନ୍ ଲୁଣ ପକାଇଦେବା, ୟା ସ୍ୱାଦ ଅନୁସାରେ ଲୁଣ ପକାଇବା, ଆମର ଟିକେ ଭଲକିନା କଷିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି ଆଉ ତେଲ ବି ଉପରକୁ ଉଠୁଛି। ମସଲା ଜାତୀୟ ଖାଦ୍ୟ ଯେତେ ଆପଣ କଷିବେ ସେ ଖାଦ୍ୟଟା ସେତେ ସ୍ୱାଦ ଲାଗିବ। ଆଉ ଏଇଟା ଆମେ ନଡ଼ିଆ ବରାର କରିଛି, ମୁଁ ଏଇଠି ରସୁଣ ସେଥିପାଇଁ ୟୁଜ୍ କରିନି, ନହେଲେ ଟିକେ ରସୁଣର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଥାଏ। ଆଉ ସେମ୍ ଆଇଟମ୍ ମୁଁ ବହୁତ ଶୀଘ୍ର ଆପଣଙ୍କୁ ବିନା ପିଆଜ ରସୁଣରେ ପୋଷ୍ଟ କରି ଦେଖାଇବି। ତେଲ ଟିକେ ଆସୁଛି ଉପରକୁ, ଆମେ ଟିକେ ପାଣି ପକାଉଥିବା, ଅଳ୍ପ ଅଳ୍ପ ଏମିତି ପାଣି, ବେଶିକିନା ଏମିତି ଢାଳିଦେଲେ ବି ମସଲାଟା ଭଲସେ କଷିବେନି, ତେଣୁ ଅଳ୍ପ ଅଳ୍ପ ପାଣି ପକାଇ ପକାଇ କଷୁଥିବେ। ଦେଖନ୍ତୁ ମସଲା ହେଇଆସିଲାଣି, ମୁଁ ଏବେ କିଛିଟା ଆଳୁ ବଏଲ୍ କରି ରଖିଛି, ତାକୁ ଏଇନା ତା ଦେହରେ ପକାଇ କଷିବେ। ଦେଖନ୍ତୁ ମୋର ଆଳୁ ଗୁଡ଼ା କଷି ହେଇଗଲା ମସଲା ସହିତ, ତ ମୁଁ ଏବେ କ'ଣ କରିବି, ଉପରେ ଟିକେ ଗରମ ପାଣି ଆଦେହରେ ଦେବି। ଝୋଳ କରିବା ପାଇଁ ଦେଖନ୍ତୁ ପାଣି ଟିକେ ଦେବା ଦ୍ୱାରା ଆମର ଲୁଣ ଟିକେ କମିଯାଇଥିବ, ତ ଅଳ୍ପ ଟିକେ ଲୁଣ ଦେଲେ ବି ଭଲ। ଲୁଣ ପକାଇଲି, ଆଉ ଆପଣ ଏମିତି ଉଷୁମ ପାଣି ଟିକେ ଦେଲେ କ'ଣ ତରକାରୀର ଗ୍ରେଭିଟା ବହୁତ ଭଲ ହୁଏ ଆଉ ଭଲ ଲାଗେ ଖାଇବାକୁ। ଏବେ ଦେଖନ୍ତୁ ଏମିତି ପାଣି ଥିବା ଅବସ୍ଥାରେ ଆମର ଏଇ ଯେଉଁ ନଡ଼ିଆ ବରା ଗୁଡ଼ାକ, ଯେଉଁଟାକି ଆମେ କୋପ୍ତା କରିକି ଛାଣିଛେ, ଆମେ ଏଇନା ପକାଇବା, କାରଣ ଇଏ ଟିକେ ଆମର ମସଲା ଗୁଡ଼ା ଟାଣିବ। ଆଉ ଦେଖିକି ଟିକେ ଝୋଳ ଝୋଳ ଥିଲା ଅବସ୍ଥାରେ ଆପଣ ବନ୍ଦ କରିଦେଲେ ଭଲ, କାରଣ ନହେଲେ କୋପ୍ତା ସବୁ ଏ ନଡ଼ିଆ ବରାଟା ସବୁ ପାଣି ଟାଣି ନେବ। ଦେଖନ୍ତୁ ଏମିତି ଟିକେ ସମୟ ତାକୁ ଢାଙ୍କିକି ରଖିଦେବେ ପକାଇଲା ପରେ। ଦେଖନ୍ତୁ ନଡ଼ିଆ ବରା ଗୁଡ଼ା ୟା ଭିତରେ ପଶିଲା ପରେ କେମିତି ବଡ଼ ବଡ଼ ତାର ଟିକେ ସାଇଜ୍ ହେଇଗଲା, ଆଉ ଇଏ ନରମ ବି ଗଲାଣି। ଆଉ ଉପରେ ଏଇନା ହାଫ୍ ସ୍ପୁନ୍ ଗରମ ମସଲା ପକାଇଦେବା, ଗରମ ମସଲା ସହିତ ଟିକେ ସମୟ ଫୁଟିଥିବ ଆପଣ ବନ୍ଦ କରିଦେବେ ଏଇଭଳିଆ ପାଣି ଥିବା ଅବସ୍ଥାରେ, ନହେଲେ ଆପଣଙ୍କର ଇଏ ବରା ସବୁ ପାଣି ଟାଣି ନେବ। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ନଡ଼ିଆ ବରା ଆଳୁ ତରକାରୀ। ଆକୁ ଆପଣ କ'ଣ କରିବେ, ଟିକେ ଧନିଆ ପତ୍ର ଦେଇ ଉପରେ ଗାର୍ନିସିଂ କରିବେ। ଆପଣ ୟାକୁ ରୁଟି ସହିତ ଖାଇବେ, କିମ୍ବା ପରଟା ସହିତ ଖାଇବେ, କିମ୍ବା ଭାତ ସହିତ ଖାଇବେ, ଯାହା ସହିତ ବି ଖାଇଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ଟିକେ ପୁରୁଣା କାଳିଆ ରନ୍ଧା, କିନ୍ତୁ ଆଜି ବି ଖାଇଲେ ଇଏ ବହୁତ ଟେଷ୍ଟି ଲାଗେ। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ, କମେଣ୍ଟ ଦିଅନ୍ତୁ।
ଆଉ କିଛି ସଜେସନ୍ ଥିଲେ ମୋର କମେଣ୍ଟ ବକ୍ସରେ ତା ବି ଆପଣ ଦେଇପାରିବେ। ଆଉ ଆପଣ କିଛି ଅସୁବିଧା ହେଲେ ବନେଇଲା ବେଳେ, କିଛି ବି ଆପଣଙ୍କୁ ଡାଉଟ୍ ଥିଲେ ବି ଆପଣ ମୋତେ ମୋ କମେଣ୍ଟରେ ମୋତେ ପଚାରିପାରନ୍ତି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଶେୟାର ଆଉ ଲାଇକ୍ସ କରନ୍ତୁ। ଥ୍ୟାଙ୍କ ୟୁ।